ଚଳିତ ମାସରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିମଧ୍ୟରୁ ପାଲଡ଼ା ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୁନ୍ମରୁ ସମାଜସେବୀ ଶ୍ରୀମତୀ ସୁଭଦ୍ରା ନାୟକଙ୍କୁ ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ଏହାକୁ ନେଇ ଆଜି ସେ ତାଳଚେର ଉପଜିଲ୍ଲାପାଳକୁ ଆସି ତାଙ୍କର ସମସ୍ତ କାଗଜପତ୍ର ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀମତୀ ସୁଭଦ୍ରା ନାୟକ। 10 ନମ୍ବର ଜୁନ୍ର ଉନ୍ନତି ପାଇଁ କ'ଣ ସେ କରୁଛନ୍ତି ଲୋକ ପାଇଁ ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ। ଆଗାମୀ ତୃତୀୟ ପଞ୍ଚାୟତ ନିର୍ବାଚନରେ ଆପଣ 10 ନମ୍ବର ଜୁନ୍ ପାଇଁ ନିର୍ବାଚନ ମଧ୍ୟରେ ଓହ୍ଲାଉଛନ୍ତି, ଏହା ପାଇଁ ଲୋକମାନଙ୍କ ପାଇଁ ଆପଣ କ'ଣ କରିବେ? 10 ନମ୍ବର ଜୁନ୍ର ଉନ୍ନତି ପାଇଁ କ'ଣ କରିବେ ଆପଣ? ଏଥିପାଇଁ ବାର୍ତ୍ତା କ'ଣ ଦେବେ? ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆମର ସରକାରଙ୍କର ଯାହା ବି ଯୋଜନା ଅଛି ସବୁ ଯୋଜନା ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ସବୁ ଯୋଜନା ପହଞ୍ଚାଇବା ପାଇଁ, ଆଉ ଚେଷ୍ଟା ବି କରିବି ଯେ ଏ ଯୋଜନା କେମିତି କାର୍ଯ୍ୟକାରୀ ହେବ ଲୋକଙ୍କ ପାଇଁ। ଆପଣମାନେ ସିଧାସଳଖ ଦେଖୁଥିଲେ ଶ୍ରୀମତୀ ନାୟକଙ୍କର ପ୍ରତିକ୍ରିୟା, ସେ 10 ନମ୍ବର ଜୁନ୍ର ଉନ୍ନତି ଏବଂ ଲୋକମାନଙ୍କର ଯଥାସମ୍ଭବ ସମସ୍ୟା ଫିଲ୍ଅପ୍ କରିବେ ଏବଂ ପ୍ରତି ସୁଖ ଦୁଃଖରେ ସାଥୀ ହେବେ ବୋଲି ତାଙ୍କର ବାର୍ତ୍ତା ରଖୁଥିଲେ। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।